ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ଲମ୍ବା ବ୍ରେକ୍ ପରେ ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ ଗୋଟେ ନୂଆ ଭିଡ଼ିଓ ସହିତ। ଏବେ ଜାମୁକୋଳି ସିଜିନ୍ ଚାଲିଛି। ଜାମୁକୋଳି ତ ଆମକୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, କିନ୍ତୁ ପିଲାମାନଙ୍କର ଖାଇବା ଟିକେ କଷ୍ଟ। ତ ଏମିତି ମୁଁ କିଛି ଅଳ୍ପ ଜାମୁକୋଳି ନେଇ ତାକୁ ଭଲ ଭାବରେ ଧୋଇ ତା'ର ସିଡ଼୍ ବାହାର କରିଦେଇଛି ଆଣ୍ଡ ସେଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଉ ଗୋଟେ ଚାମଚ ପାଉଡ଼ର ସୁଗାର ଆଡ଼୍ କରିକି ତାକୁ ଏମିତି ସାଇଡ଼୍ କରିକି ରଖିଦେବେ। ଏପଟେ ଗୋଟେ ବାଉଲ୍ରେ କିଛି ଗୋଟେ ହାଫ୍ କପ୍ ଦହି, 1/3 କପ୍ ସୁଗାର ଆଉ 1/4 କପ୍ ଅଏଲ୍ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ତା ଦେହରେ ଆପଣ ଗୋଟେ କପ୍ ଅଟା, 1 teaspoon baking powder and 1/4 teaspoon baking soda add କରିକି ତାକୁ ଭଲ ଭାବରେ ଛାଣିକି ସେଥିରେ ଆଡ଼୍ କରିଦେବେ। ଏହି ମିକ୍ସଚର୍ରେ ହାଫ୍ କପ୍ କ୍ଷୀର, ଯଦି ଆପଣଙ୍କୁ ବ୍ୟାଟର୍ଟା ଟିକେ କାଠ ଲଗାଇବ କ୍ଷୀର ତାହେଲେ, ଆଉ ସେଥିରେ ଟିକେ ଭ୍ୟାନିଲା ଏସେନ୍ସ ଆଡ଼୍ କରିକିରି ତାକୁ ମିକ୍ସ କରିକି ଏଇଭଳିଆ ଗୋଟେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିଦେବେ ଆଉ ସେଥିର ଉପରେ ଟପ୍ରେ ଜାମୁକୋଳିକୁ ଆପଣ ଆଡ଼୍ କରିଦେବେ। କିନ୍ତୁ ତାକୁ ବେଶୀ ଓଭର ମିକ୍ସ କରିବେନି, ତାକୁ ଖାଲି ହାଲକା ହାଲକା ତା ଉପରେ ସ୍ପ୍ରେଡ଼୍ କରିକି ତାକୁ ଗୋଟେ କଡ଼େଇରେ ପ୍ରି ହିଟ୍ କରିକି ବସେଇଦେବେ। 30ରୁ 35 ମିନିଟ୍ ବେକ୍ ହେଲା ପରେ ଆପଣ ଏମିତି ନାଇଫ୍ କିମ୍ବା ସ୍କ୍ୟୁଅର୍ ସାହାଯ୍ୟରେ ତାକୁ ଦେଖିବେ। ଯଦି ତା କ୍ଲିନ୍ ବାହାରି ପଡ଼ୁଛି, ତାହେଲେ ଆପଣଙ୍କର କେକ୍ଟି ବେକ୍ ହେଇଯାଇଛି। ଆଣ୍ଡ ଏ କେକ୍ଟି ଖାଇବା ପାଇଁ ବହୁତ ଟେଷ୍ଟି ଥିଲା। ମୋ ଝିଅ ତ ବହୁତ ଖୁସିରେ ଖାଇଲା। ଆଉ ଦେଖନ୍ତୁ, କେତେ ଜାଲିଦାର ଟେକ୍ସଚର୍, କେତେ ସୁନ୍ଦର ଦେଖାଯାଉଛି ଆଉ ତା'ର କଲର୍ ବି ବହୁତ ସୁନ୍ଦର ହେଇଛି। ଏମିତି ଯଦି ଚ୍ୟାନେଲରେ ଆପଣ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। Thank.